ଓମ୍ ଶ୍ରୀ ସାଇରାମ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର ଜଣାଉଛି। ଆଜି ମାର୍ଗଶିର ଗୁରୁବାରର ଶେଷ ପାଳି, ଆଉ ଏଇ ଶେଷ ପାଳିର ଝୋଟି ଚିତା ଆମ ଘରେ ଆମେ ଯେଉଁଭଳି ଭାବରେ ଚିତା ପକେଇଛୁ, ସେସବୁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ଆମର ଚିତା ପକେଇଥିବା ସବୁ ଝୋଟିକୁ। ଏହା ହେଉଛି ବର୍ଡ଼ର ଝୋଟି। ଘରର ଚତୁଃପାର୍ଶ୍ୱରେ ଆମେ ବର୍ଡ଼ର ଝୋଟି ଦେଇଛୁ। ଦେଖନ୍ତୁ, ଏ ସବୁ ଗୁଡ଼ାକ ବର୍ଡ଼ର ଝୋଟି। ଆଗ ଭିଡ଼ିଓରେ ଅଲଗା ଥିଲା, ଏ ଭିଡ଼ିଓରେ କିଛି ଅଲଗା ପ୍ରକାରର ଆମେ ଦେଇଛୁ। ଦେଖନ୍ତୁ, ଏ ସବୁ ଗୁଡ଼ାକ ବର୍ଡ଼ର ଝୋଟି ଆମେ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆହୁରି ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ଅଛି। ଆପଣମାନେ ପ୍ରଥମରୁ ଆରମ୍ଭ କରିଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏ ଥିଲା ସବୁ ବର୍ଡ଼ର ଝୋଟି ଗୁଡ଼ାକ। ଦେଖନ୍ତୁ, ସବୁ ଝୋଟି ଗୁଡ଼ାକ ବହୁତ ସୁନ୍ଦର ଭାବରେ ହେଇଛି। ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସୁଥିବ ବୋଲି ମୋର ବିଶ୍ୱାସ ଅଛି। ପୁରା ଗୋଟେ କୋଠରୀର ଚତୁଃପାର୍ଶ୍ୱରେ ଆମେ ଏଇ ବର୍ଡ଼ର ଝୋଟି ସବୁ ଏମିତି ଦେଇଛୁ। ଦେଖନ୍ତୁ, ସବୁଆଡ଼େ ବର୍ଡ଼ର ଝୋଟି ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଗୋଲାକାର କରିକି ଝୋଟି ଦେଇଛୁ। ଲକ୍ଷ୍ମୀ ପାଦ ସବୁ, ଛୋଟ ଛୋଟ ପାଦ ସବୁ କରିଛୁ ପ୍ରତ୍ୟେକ ଜାଗାରେ। ସବୁ ଜାଗାରେ ଝୋଟି କରିଛୁ। ଝୋଟିଟା ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ସୁନ୍ଦର କମେଣ୍ଟଟି ଲେଖନ୍ତୁ, ଆମମାନଙ୍କୁ ପ୍ରେରଣା ମିଳିବ। ଆଉ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖିପାରିବେ। ଦେଖନ୍ତୁ, ଚାରୋଟି ପଦ୍ମ ଭିତରେ, ଗୋଲାକାର ମଧ୍ୟରେ ଚାରୋଟି ପଦ୍ମ ଅଛି। ପଦ୍ମ ଫୁଲର ପାଖୁଡ଼ା ସବୁ ଅଛି। ଏଇଭଳି ଭାବରେ ଆମେ ଆମର ମାର୍ଗଶିର ଗୁରୁବାରକୁ ମାତା ଲକ୍ଷ୍ମୀଙ୍କୁ ଆମେ ଆମର ଭକ୍ତି ନୈବେଦ୍ୟ ଅର୍ପଣ କରିଅଛୁ। ବୁଧବାର ଦିନ ସନ୍ଧ୍ୟା ସମୟରେ ଆମେ ଏମିତି ଝୋଟି ଚିତା ସବୁ ଅଙ୍କନ କରିଅଛୁ, ଆଉ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରୁଅଛୁ। ସମସ୍ତ ମା ଭଉଣୀମାନେ ଏମିତି ଘରେ ଝୋଟି ଦିଅନ୍ତୁ ଆଉ ସୁନ୍ଦର ଭାବରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ ଯେ ସଦା ସର୍ବଦା ସେ ଆମ ପାଖରେ ସବୁବେଳେ ରୁହନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ସବୁବେଳେ ପ୍ରାପ୍ତ ହେଉ। ସମସ୍ତେ ମହା ଆନନ୍ଦର ସହ ରହୁ। ଆମ ପାହାଚରେ ଆମେ ଏଥରକ ପୁଣି ଆହୁରି ଅଲଗା ପ୍ରକାରର ଝୋଟି ଚିତା ଅଙ୍କନ କରିଅଛୁ। ସବୁ ପାହାଚରେ ଗୋଟିଏ ପଟେ ଛୋଟ ଛୋଟ ଲକ୍ଷ୍ମୀପାଦ ଅଛି, ଆଉ ଗୋଟିଏ ପଟରେ ଫୁଲ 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 ଗୁଡ଼ାକ ସବୁ ଦେଇଛୁ। ଦେଖ, ସବୁ ଫୁଲ ଗୁଡ଼ାକ ଦେଇଛୁ, ସୁନ୍ଦର ଭାବରେ ସୁସଜ୍ଜିତ କରିଅଛୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସାଇରାମ।